ଲୋକମାନେ କହନ୍ତି ଦୁଃଖକୁ ବାଣ୍ଟିଲେ ଭଲ, ସେଇଥିପାଇଁ ଆପଣଙ୍କ ଆଗରେ ସେୟାର କରୁଛି। ଚାରି ଥର ଧୋକା ଖାଇଲା ପରେ ଏଇ ମୋ ହୃଦୟ ପୁରା ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯାଇଛି। ପ୍ରଥମ ଥର ଧୋକା ଯେତେବେଳେ ଖାଇଲି ଛୁଞ୍ଚି ସୂତାରେ ସିଲେଇ କଲି, ତଥାପି ସେଇଥିରେ କିଛି ଦିନ ଚାଲିଲା ପରେ ଦ୍ୱିତୀୟ ଥର ଧୋକା ଖାଇଲି। ଦ୍ୱିତୀୟ ଥର ଧୋକା ଖାଇଲା ପରେ ଫେବିକଲ୍ ମାଇଲି, ତଥାପି ଫେବିକଲ୍ ବେଶୀ ଦିନ ଲାଷ୍ଟିଂ କଲାନି। ତୃତୀୟ ଥର ଧୋକା ଖାଇଲି। ତୃତୀୟ ଥର ଧୋକା ଖାଇଲା ପରେ ପୁଣି ଫେବିକୁଇକ୍ ମାରିକି ଆଣିକି ଜଏଣ୍ଟ କଲି, ତଥାପି କାମ ଦେଲାନି। ଚତୁର୍ଥ ଥର ଧୋକା ଖାଇଛି। ଭାବୁଛି ଏଥର ଟାଟା ରଡ୍ ଆଉ ଅଲ୍ଟ୍ରାଟେକ୍ ସିମେଣ୍ଟରେ ବନେଇବି। ପୁରା ହୃଦୟଟା କମ୍ପ୍ଲିଟ୍ ତିଆରି ହେଇସାରିଲା ପରେ ପୁରା ବୋର୍ଡ ଲେଖିଦେବି ଟୁ ଲେଟ୍, ମୁଁ ଫାଙ୍କା ଅଛି।